ଆଜି ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11ଟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ। ବୈଠକରେ ରାଜ୍ୟର କରୋନା ସ୍ଥିତି ଓ ମୁକାବିଲା ନେଇ ଆଲୋଚନା କରାଯିବ। ଆସାମ, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ସିକ୍କିମର ମୁଖ୍ୟମନ୍ତ୍ରୀ ଅଂଶଗ୍ରହଣ କରିବେ। ଏସବୁ ରାଜ୍ୟରେ କରୋନା ସଂକ୍ରମଣ ହାର ଅଧିକ ଥିବାବେଳେ ଏହାକୁ କିପରି ରୋକାଯାଇପାରିବ ସେ ଦିଗରେ ବୈଠକରେ ଆଲୋଚନା ହେବ। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଏବେ ଟିକେ କମିଥିବା ବେଳେ କିଛି ରାଜ୍ୟରେ ଏବେ ବି ସଂକ୍ରମଣ ହାର 10% ଉପରେ ରହିଛି। ଏହାର ମୁକାବିଲା ପାଇଁ କେନ୍ଦ୍ର ସରକାର କିଛି ରାଜ୍ୟକୁ କେନ୍ଦ୍ରୀୟ ଟିମ୍ ପଠାଇ ବଢ଼ୁଥିବା ସଂକ୍ରମଣର କାରଣ ଉପରେ ଅନୁଧ୍ୟାନ କରୁଛନ୍ତି। ଏଭଳି ସ୍ଥିତିରେ ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ। ଗଗନ, ସୁଶାନ୍ତ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଜି ପ୍ରଧାନମନ୍ତ୍ରୀଙ୍କର ବୈଠକ ରହିଛି, କେବଳ କରୋନା ସ୍ଥିତି ସମ୍ପର୍କରେ ବୈଠକରେ ଆଲୋଚନା ହେବ ନା ଆଉ କିଛି ବିନ୍ଦୁ ଆଉ କିଛି ବିଷୟ ଉପରେ ଏଥିରେ ଚର୍ଚ୍ଚା ହୋଇପାରେ? ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି, ବର୍ତ୍ତମାନ ଦେଖିବେ ପୂର୍ବ ସପ୍ତାହରେ ଅଜୟ ଭଲ୍ଲା ଯିଏକି ରହିଛନ୍ତି ହୋମ୍ ସେକ୍ରେଟାରୀ, ସେ ମଧ୍ୟ ଏ ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ିକର ସ୍ଥିତି ବିଷୟରେ ରିଭ୍ୟୁ କରିଥିଲେ ଏବଂ ଆଜି ପ୍ରଧାନମନ୍ତ୍ରୀ ଦିନ 11ଟାରେ ରିଭ୍ୟୁ କରିବାକୁ ଯାଉଛନ୍ତି। ନିଶ୍ଚିତ ଭାବେ ଇଏ ସମସ୍ତ ରାଜ୍ୟ ଯୋଉ ରହିଛି ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକ, ଖାସ କରି 8ଟି ଷ୍ଟେଟ୍ ଆସାମ, ନାଗାଲାଣ୍ଡ, ତ୍ରିପୁରା, ସିକ୍କିମ, ମିଜୋରାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ମିଜୋରାମ, ଇଏ ଯୋଉ ରାଜ୍ୟର ସ୍ଥିତି ରହିଛି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଡାଟା ନେବେ ଏବଂ କଣ କରାଯାଇପାରେ ଏବଂ ଖାସ କରି ଯୋଉ ଆଗାମୀ ତୃତୀୟ ଲହର ଆସୁଛି, ଯଦି ତୃତୀୟ ଲହର ଆସିବ ସେଥିପାଇଁ କଣ ପ୍ରସ୍ତୁତି ରହିଛି। କାହିଁକିନା ଦେଖିବେ ପୂର୍ବ ସପ୍ତାହରେ ମଧ୍ୟ ପ୍ରଧାନମନ୍ତ୍ରୀ ଅକ୍ସିଜେନକୁ ନେଇକି ରିଭ୍ୟୁ କରିଥିଲେ, ବର୍ତ୍ତମାନ ହେଲ୍ଥ ପ୍ୟାକେଜ ମଧ୍ୟ ଡିକ୍ଲେୟାର କରାଯାଇଛି, ପାଖାପାଖି 23,000 କୋଟି ଟଙ୍କାର ହେଲ୍ଥ ପ୍ୟାକେଜ ଡିକ୍ଲେୟାର କରାଯାଇଛି। ତେଣୁ ଇଏ ସବୁ ଭିତରେ ପ୍ରଧାନମନ୍ତ୍ରୀ ଯେହେତୁ ରିଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଏହାର ଗୁରୁତ୍ୱ ବହନ କରୁଛି। କାହିଁକିନା ଦେଖିବେ ପାଖାପାଖି 46ଟିରୁ ଅଧିକ ଡିଷ୍ଟ୍ରିକ୍ଟ, ଇଏ 7ଟି ଯୋଉ 8ଟି ରାଜ୍ୟରେ 46ରୁ ଅଧିକ ଡିଷ୍ଟ୍ରିକ୍ଟରେ 10%ରୁ ବହୁତ କମ୍ କେସେସ ରହିଛି, କିନ୍ତୁ କିଛି ଜିଲ୍ଲାରେ ଏବେ ବି ସ୍ଥିତି କୋଉଠି ନା କୋଉଠି ଟିକେ ନିୟନ୍ତ୍ରଣାଧୀନ ରହିଛି। ତେଣୁ ସେ ଜିଲ୍ଲା ଗୁଡ଼ିକରେ କିଭଳି ଭାବେ ଷ୍ଟେପ୍ ନିଆଯାଇପାରିବ ଏବଂ ସେଣ୍ଟ୍ରାଲ ଟିମ୍ ଯାଇଥିଲେ ସେମାନେ କଣ ରିଭ୍ୟୁ କରୁଛନ୍ତି ଏବଂ ରାଜ୍ୟମାନେ ଖାସ କରି ସେମାନଙ୍କର ଡିମାଣ୍ଡ ମଧ୍ୟ ପ୍ରଧାନମନ୍ତ୍ରୀ ଶୁଣିବେ, ସେମାନେ କଣ ଚାହୁଁଛନ୍ତି ଆଗାମୀ ଦିନରେ। କାହିଁକିନା ଦେଖିବେ ଯେତେବେଳେ ପ୍ରଥମ ଲହର ଆସିଲା, ଇ ଯୋଉ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ରହିଛି ଖାସ କରି ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ିକରେ, ସେମାନେ ହିଁ ସର୍ବପ୍ରଥମେ ଏହାକୁ ହରାଇଥିଲେ। ତେଣୁ ବର୍ତ୍ତମାନ ଇ ଯୋଉ ଛୋଟ ଛୋଟ ରାଜ୍ୟ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଫୋକସ୍ କରୁଛନ୍ତି, କାହିଁକିନା ଡାମଣ୍ଡ୍ୟୁ ବର୍ତ୍ତମାନ 100% ଭ୍ୟାକ୍ସିନେସନ୍ କରିସାରିଛି। ତେଣୁ ବର୍ତ୍ତମାନ ସେଠାରେ ଭ୍ୟାକ୍ସିନେସନକୁ ନେଇକି ଯଦି କିଛି ତ୍ରୁଟି ବିଚ୍ୟୁତି ରହୁଛି, କାହିଁକିନା ଅନେକ ରାଜ୍ୟ ଦେଖାଯାଉଛି ଭ୍ୟାକ୍ସିନେସନ ଯୋଉ ଡ୍ରାଇଭ୍ ରହୁଛି କୋଉଠି ଟିକେ ଶିଥିଳ ପଡିଛି, ଆଉ କୋଉଠି ଟିକେ ଅଧିକ ତ୍ୱରାନ୍ୱିତ କରାଯାଉଛି। ତେଣୁ ନିଶ୍ଚିତ ଭାବେ ସେ ରାଜ୍ୟ ଗୁଡ଼ିକର ଡିମାଣ୍ଡ କଣ ରହିଛି ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ରିଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଦେଖିବେ ଆଗାମୀ ଦିନରେ କିଛି ଜାଗାରେ ସଂକ୍ରମଣ ବୃଦ୍ଧି ହେଉଛି ଲଗାତାର ଭାବେ, ଖାସ କରି ଜୁନ୍ ମାସରୁ ଜୁଲାଇ ପ୍ରଥମ ସପ୍ତାହ ମଧ୍ୟରେ କିଛି ଜାଗାରେ କିଛି ଜିଲ୍ଲା ଗୁଡ଼ିକରେ ସଂକ୍ରମଣ ଅଧିକ ରହିଛି। ତେଣୁ ତାକୁ କିଭଳି ଭାବେ ପ୍ରତିରୋଧ କରାଯାଇପାରିବ, ସେଠାରେ କମ୍ ଷ୍ଟେପ୍ ନିଆଯାଇଛି ବାହାର ରାଜ୍ୟରୁ, ଖାସ କରି ଯେଉଁଠି ଅଧିକ ସଂକ୍ରମଣ ରହିଛି ଯଦି ସେ ରାଜ୍ୟକୁ ଆସୁଛନ୍ତି ସେଠାରେ ତାଙ୍କୁ ସଙ୍ଗରୋଧ କରିବା ପାଇଁ କିଛି ବ୍ୟବସ୍ଥା ହେଇଛି କି ନାହିଁ। ତେଣୁ ଇଏ ସବୁ ଭିତରେ ଯେହେତୁ ପ୍ରଧାନମନ୍ତ୍ରୀ ରିଭ୍ୟୁ କରୁଛନ୍ତି, କାହିଁକିନା ଦେଖିବେ ବର୍ତ୍ତମାନ ସଂକ୍ରମଣ ହାର ଭାରତରେ କମି କମି ଯାଉଛି, ବର୍ତ୍ତମାନ ପାଖାପାଖି 97% ରିକଭରି ରେଟ୍ ବର୍ତ୍ତମାନ ଭାରତରେ ଅଛି। 37,000 ଲାଷ୍ଟ 24 hours ଯଦି କଥା କହିବେ ଶକ୍ତି, 37,000 କେସେସ ଅଛି। ତେଣୁ ଦିନକୁ ଦିନ ସଂକ୍ରମଣ କମୁଛି, ଅନ୍ୟପଟେ ତୃତୀୟ ଲହର ଭୟ ମଧ୍ୟ ସରକାରଙ୍କ ପାଖରେ ରହିଛି। ତେଣୁ ଇଏ ସବୁ ଭିତରେ ପ୍ରଧାନମନ୍ତ୍ରୀ କେଉଁ କେଉଁ କଥାକୁ ନେଇକି ରିଭ୍ୟୁ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ କଣ ପ୍ରତିଶ୍ରୁତି ଦେଉଛନ୍ତି, ନିଶ୍ଚିତ ଭାବେ ଅପେକ୍ଷା ରହିବ ଦିନ 11ଟା ଗୋଟେ। ଧନ୍ୟବାଦ ଗଗନ ସୂଚନା ପାଇଁ। ଗଗନ ବିଶ୍ୱାଳ ଆମ ପ୍ରତିନିଧି ଜଣାଇବାରେ ସୂଚନା ଦେଉଥିଲେ କି ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଯେଉଁଭଳି ଭାବରେ ସ୍ଥିତି ରହିଛି କରୋନାର ଏବଂ ତାକୁ ନେଇକି ସମୀକ୍ଷା କରିବେ ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ, ଏବଂ ସେ ରାଜ୍ୟଗୁଡ଼ିକର କ'ଣ ରହିଛି ଦାବି, କ'ଣ ସମସ୍ୟା ରହିଛି, କାହିଁକି ସଂକ୍ରମଣ ନିୟନ୍ତ୍ରଣକୁ ଆସୁନାହିଁ ତା ଉପରେ ସମୀକ୍ଷା କରାଯିବ। ରାଜ୍ୟଗୁଡ଼ିକ ମଧ୍ୟ ନିଜର ଦାବି ଉପସ୍ଥାପନ କରିପାରନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ସେମାନଙ୍କର ଦାବି ଶୁଣିବା ସହିତ ନିଜର ମତ ରଖିପାରନ୍ତି।